ପୁନର୍ବାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି କହୁଛନ୍ତି ସତ୍ୟଭାମା, କହୁଛନ୍ତି ଅପରେ ଅଷ୍ଟପାଟ ବଂଶୀ, ରୁକ୍ମିଣୀ ଦେବୀ ଚାରୁହାସୀ, ଏ ସର୍ବତୁମ୍ଭର ଭାବନୀ, ଭଜନ୍ତି ତୁମ୍ଭ ପ୍ରୀତି ଘେନି। ଅଷ୍ଟପାଟ ବଂଶୀ ମଧ୍ୟରେ ଭଗବାନ କୃଷ୍ଣ ବେଶୀ ଭଲ ପାଆନ୍ତି କାହାକୁ, ନା ରୁକ୍ମିଣୀକି ଭଲ ପାଆନ୍ତି? ଆଜି ସତ୍ୟଭାମା ସତ୍ୟା ସେହି କଥା କହୁଛନ୍ତି, କହୁଛନ୍ତି ଯେ ତୁମେ ବେଶୀ ଭଲ ପାଅ ରୁକ୍ମିଣୀକି, ଆଉ ମୁଁ ମଧ୍ୟ ଠିକ୍ ସେଇ କଥା ଆଜି କହୁଛି। ତୁମେ ତାଙ୍କ ଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦ୍ର ପାୟ, ଏକଥା ଭଲେ ଅଛି ଜାଣି ବିଶେଷ ମୋହ ଠାରେ, ପୁଣି ସତତ କର ଅନୁଗ୍ରହ, ମୁଇଁ ଜାଣ ଇଁ ତୁମ୍ଭ ସ୍ନେହ। ମୋତେ ଟିକେ ଆଜି ସ୍ନେହ ଦେବାକୁ ପଡ଼ିବ ପ୍ରଭୁ, ତୁମେ ଅଧିକା ଭଲ ପାଉଛ ପାଟବଂଶୀ ମଧ୍ୟରେ, ଅଷ୍ଟପାଟବଂଶୀ ମଧ୍ୟରେ ଶ୍ରେଷ୍ଠ ରାଣୀ ହେଉଛନ୍ତି ରୁକ୍ମିଣୀ, ତାଙ୍କୁ ତୁମେ ଅଧିକା ଭଲ ପାଉଛ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମ୍ଭେ ତା ଅନ୍ୟଥା ନ କର, ଏଭଳ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ। ଏ ଜନ୍ମରେ ସିନା ମୁଁ ଆପଣଙ୍କର ଅଷ୍ଟପାଟବଂଶୀ ମଧ୍ୟରେ ଜଣେ ସେବିକା ଭାବରେ ଆପଣଙ୍କର ଚରଣ ସେବା କରୁଛି, ହେଲେ ମୋତେ ଟିକେ ମୋର ବିଗତ ଜନ୍ମର କଥା, ପରଜନ୍ମର କଥା, ଅତୀତର କଥା ଆପଣଙ୍କ ଠାରୁ ମୁଁ ଶୁଣିବାକୁ ପାଉଛି। ହେ ଅନ୍ତର୍ଯ୍ୟାମୀ, ହେ ସର୍ବଜ୍ଞାନ୍ତା, ଆପଣ ମୋତେ କୁହନ୍ତୁ କୁହନ୍ତୁ କି କୂଳେ ହୋଇଥିଲି ଜନ୍ମ, କେବଳ ତୀର୍ଥେ ତପଦାନ। ମୁଁ କେଉଁ କୂଳରେ ଜନ୍ମ ହୋଇଥିଲି? ମୁଁ ବ୍ରାହ୍ମଣ କୂଳରେ, କ୍ଷତ୍ରିୟ କୂଳରେ, ବୈଶ୍ୟକୁଦ୍ର କୂଳରେ, ଶୂଦ୍ର କୂଳରେ, କେଉଁ କୂଳରେ ଜନ୍ମ ହୋଇଥିଲି? ଆଉ ତୀର୍ଥବ୍ରତ ଜୀବନ ଭିତରେ କିଛି କରିଥିଲି ନା ନାହିଁ? କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚା, ସୁନ୍ଦର କଥାଟିଏ କହୁଛନ୍ତି। ମୁଁ କେଉଁ ଦେବତାକୁ ପୂଜା କରି ତୁମ୍ଭ ଭଳି ସ୍ୱାମୀ ମୁଁ ପାଇଛି, ଆପଣ କୁହନ୍ତୁ। ହେ ଅନ୍ତର୍ଯ୍ୟାମୀ, ତୁମ୍ଭର ଅନୁରାଗ ମୋରେ, ଏ ଅତି ଦୁର୍ଲଭ ସଂସାରେ, କିଭାବେ ଲଭିଲି ମୁଁ ଏହା, ବିଚାର କରି କହ ମୋତେ, ବିଚାର କରି କୁହନ୍ତୁ। ହେ ପ୍ରଭୁ ଲକ୍ଷ୍ମୀ ନାହା, ଆପଣ ମୋତେ ବିଚାର କରି କୁହନ୍ତୁ, ମୁଁ କି ପ୍ରକାର ଭାବରେ କି କର୍ମ କରିଥିଲି, କି ଧର୍ମ କରିଥିଲି, କି ତପ କରିଥିଲି, କି ଦାନ କରିଥିଲି? ଆପଣଙ୍କ ଭରି ସ୍ୱାମୀଙ୍କର ଆଜି ପାଦ ମୁଁ ସେବା କରୁଛି, ମୋତେ କୁହନ୍ତୁ କୁହନ୍ତୁ କୁହନ୍ତୁ। ଭଗବାନ ହସିଦେଲେ ଟିକେ, କହିଲେ ସତ୍ୟଭାମା, ତୁମେ ଆଜି କି ପ୍ରଶ୍ନ ମୋତେ ପଚାରୁଛ? ଭଗବାନ କହୁଛନ୍ତି, ଭଗବାନ ବାଚ ଇତି ପ୍ରିୟ ବଚ ଶ୍ରୁତ୍ୱା ସ୍ମେରାସ୍ୟ ସତଦାଗ୍ରଜ ସତ୍ୟଙ୍କର କରେ ଧୃତ୍ୱା ରାମତ୍କଳ୍ପତରୋସ୍ତଜଂ। ଆଜି କହୁଛନ୍ତି, ଏମନ୍ତ ବାକ୍ୟେ ଦେବୀ ଭଉଣୀ, ଶୁଣି ହସନ୍ତି ଚକ୍ର ପାଣି, ପ୍ରିୟ ବଚନେ ସ୍ନେହ ବହି, ବୋଲନ୍ତି ଶୁଣ ପ୍ରାଣ ସହି। କଲେ ତାହେଲେ ଶୁଣିବାକୁ ଚାହୁଁଛ ତୁମେ ସତ୍ୟଭାମା, ଶୁଣ ଶୁଣ ଶୁଣ, ଜେଣେ ସରୋଧା ତୋର ମନ, ମୁଁ ତାହା ନ କର ଇଆନ, ମୁଁ ତୁମ୍ଭ ପିଅର ଅପମାନୁ, ରଣେନି ବାରି ସତ ଧନୁ, ପାରିଜାତକ ପୁଷ୍ପ ପାଇଁ, କିମ୍ବା ନ ଗଲି ସ୍ୱର୍ଗେ ମୁହିଁ, ସମରେ ଜିଣି ସରସୁର, ଗର୍ବ ଗଞ୍ଜିଲେ ସୁନାଶିର, ବଳେ ଉପାଡ଼ି ସୁର ବୃକ୍ଷ, ତୋପୁରେ ରୂପିଲେ ପ୍ରତ୍ୟକ୍ଷ, ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ, ପୁତ୍ର କାମନା ଅର୍ଥେ ତୋର, ସେ ବିନା ରଦ ମୁନିବର, ପ୍ରଦ୍ୟୁମ୍ନ ପ୍ରାୟ ଦଶ ପୁତ୍ର, ହୋଇଲେ ତୋର ଗର୍ଭୁଜାତ। ସତ୍ୟଭାମା ତୁମେ କ'ଣ ଭାବୁଛ? ତୁମେ ଭାବୁଛ ମୁଁ ଅଷ୍ଟପାଟବଂଶୀମାନଙ୍କ ମଧ୍ୟରୁ ରୁକ୍ମିଣୀକି ବେଶୀ ଭଲ ପାଏ, ତୁମକୁ କମ୍ ଭଲ ପାଏ, ଜାମ୍ବବତୀକି ବେଶୀ ଭଲ ପାଏ, କାଳନ୍ଦୀକି ବେଶୀ ଭଲ ପାଏ? ମୋର ଭଲ ପାଇବାରେ ବେଶୀ କମ୍ କିଛି ନଥାଏ, ମୋର ଭଲ ପାଇବା ସମସ୍ତଙ୍କୁ ସମାନ ଥାଏ। ତୁମେ ଜାଣିଛ ସେ ପୁରୁଣା କଥା, ତୁମର ବନ୍ଧ୍ୟା ଦୋଷ ଥିଲା, ଆଉ ଏ ବନ୍ଧ୍ୟାଦୋଷ ପାଇଁ ନାରଦଙ୍କୁ ପରାମର୍ଶ କ୍ରମେ ମୁଁ ଚିନ୍ତା କଲି ଯେ ସତ୍ୟଭାମାଙ୍କର ମଧ୍ୟ କେମିତି, ରୁକ୍ମିଣୀଙ୍କର ଯେମିତି ଦଶପୁତ୍ର ହୋଇଛନ୍ତି, ସେମିତି ସତ୍ୟଭାମାଙ୍କର କେମିତି ପୁତ୍ରଜାତ ହେବ। ଭଗବାନ କୃଷ୍ଣଙ୍କର 16108 ନାରୀ,
ଏବଂ 16,108 ନାରୀଙ୍କର ସମସ୍ତଙ୍କର ଦଶ ଦଶଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ବିଶେଷ ଭାବରେ ଅଷ୍ଟପାଟବସୀଙ୍କର ସମସ୍ତଙ୍କର ଦଶ ଦଶଟି ସଂଖ୍ୟକ ସମାନ ପୁତ୍ର ଜନ୍ମ ହୋଇଥିଲେ। ସେଇଥିପାଇଁ ମୋତେ ପୁତ୍ର କାମନା ଅର୍ଥେ ତୋର ଶିବି ନାରଦ ମୁନିବର ନାରଦଙ୍କର ପଦସେବା କରି ନାରଦଙ୍କର ପରାମର୍ଶ କ୍ରମେ ମୋତେ ବ୍ରତ ତପସ୍ୟା ଆବର ସଦା କରୁ ଯାହା ମୁହିଁକି ନଦୀ ହୋଇ ତା ସେଥିପାଇଁ ମୁଁ ଏକ ବ୍ରତ କରିଥିଲି ଏବଂ ସେ ବ୍ରତ ବଳରେ ତୁମେ ବନ୍ଧା ଦୋଷରୁ ମୁକ୍ତି ଲାଭ କରି ସତ୍ୟଭାମା ତୁମେ ଦଶ ଦଶଟି ପୁତ୍ରର ମା ହୋଇପାରିଲ। ଆଉ ସେ ଦଶଟି ପୁଅ କିଏ କିଏ ଜାଣିଛ ନା? ସେ ଦଶଟି ପୁଅଙ୍କର ହେଉଛି 10ଟି ନାଁ ଥିଲା। ମୁଁ ନାଁ ଦେଇଥିଲି, ତାଙ୍କର ନାମକରଣ କରିଥିଲି ଭାନୁ, ଶୁଭାନୁ, ସର୍ଭାନୁ, ପ୍ରଭାନୁ, ଭାନୁମାନ, ଚନ୍ଦ୍ରଭାନୁ, ବୃହତ୍ଭାନୁ, ଅତିଭାନୁ, ଶ୍ରୀଭାନୁ, ପ୍ରତିଭାନୁ। ଏଇ ପ୍ରକାର ଭାବରେ ତୁମର 10 ଗୋଟି ପୁତ୍ରର ତୁମେ ହେଲ ଜନନୀ। ଆଉ ତୁମକୁ ମୁଁ ଭଲ ପାଏ ନାହିଁ କେମିତି କହୁଛ। ଆଉ ସତ୍ୟଭାମା କୁହ, ସତ୍ୟଭାମା ରୁକ୍ମିଣୀ ତୁମଠାରୁ କେଉଁ ଗୁଣରେ ବଳି ପ୍ରଦ୍ୟୁମ୍ନ ଭଳି ତୁମର ମଧ୍ୟ ଇଏ ପୁତ୍ରମାନେ ସମସ୍ତେ ହେଉଛନ୍ତି ସମାନ। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷି, ଏମନ୍ତ ବୋଲେ ଚହୁଁ ଚଳି ଦ୍ୱାରକା ଉପବନେ ମିଳି। ଯଦି ତୁମେ ଚାହୁଁଛ ଜାଣିବା ପାଇଁ ତୁମର ଅତୀତର କଥା, ତାହେଲେ ଚାଲ ଏ ଆନନ୍ଦ ଜାଗାରେ, ଏ ଜଙ୍ଗଲ, ସୁନ୍ଦର ଜଙ୍ଗଲ ଭିତରେ, ଏ ସୁନ୍ଦର ନଦନଦୀ ପ୍ରବାହିତ ସ୍ଥାନରେ, ଯେଉଁଠିକି ଘୋର ବନାନୀ ଅଛି, ବୃକ୍ଷଲତା ଗୋଳମ ଅଛି, ଯେଉଁଠି ଫଳପୁଷ୍ପ ପ୍ରସ୍ଫୁଟିତ ହୋଇଯାଇଛି, ସେଇ ଜାଗାରେ ବସିକରି ଶୁଣିବା ଏ କୋମଳ ଘାସ ଉପରେ ଭଗବାନ କୃଷ୍ଣ କ'ଣ କଲେ। ଟିକେ ବସି ପଡ଼ିଲେ, ତାଙ୍କ ପାଖରେ ସତ୍ୟଭାମା ବସିଛନ୍ତି, ସତ୍ୟଭାମାଙ୍କର ଅତୀତର କଥା କହୁଛନ୍ତି। ଗରୁଡ଼ କହିଲେ, ହେ ଗରୁଡ଼, ତୁମେ ଗୋଟିଏ କାର୍ଯ୍ୟ କର, ଆମେ ଆଲୋଚନା କରୁଛୁ, କଥାବାର୍ତ୍ତା ହେଉଛୁ, ସମୟ କଟେଇ ଦେଉଛୁ, ଏଇ ଜାଗାରେ ତୁମେ ବର୍ତ୍ତମାନ ଚାଲିଯାଅ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣେ ଆନନ୍ଦେ ବିହାରି, ପ୍ରବେଶ କଳ୍ପ ଦ୍ରୁମ ତଳେ ଜହି ସକଳ ସୁଖ ମିଳେ, ବସନ୍ତ ଆଦି ଷଳ ଋତୁ ଯେ ଯାହା ନିଜ ଗୁଣ ହେତୁ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ 6 ଋତୁ ଯାକ ନିଜ ନିଜର କାର୍ଯ୍ୟ ଯେଉଁ ଜାଗାରେ ଅତିବାହିତ କରନ୍ତି, କେହି କାହାକୁ କହିବାକୁ ପଡ଼େ ନାହିଁ। ଏବେ ତ ଋତୁ ହେଉନାହିଁ, ଆପଣମାନେ ଜାଣିଛନ୍ତି, ଏବେ ଋତୁର ଅନୁଭୂତ ହେଉନାହିଁ। ଯଦି ହେଉଛି ବର୍ଷା, ଯଦି ହେଉଛି ଶୀତ, ଯଦି ହେଉଛି ଗରମ, ଏଇ 3ଟାକୁ ଅନୁଭବ କରି ହେଉଛି, ତା ମଧ୍ୟରେ ଆଉ 3ଟି ଋତୁକୁ ଅନୁଭବ କରି ହେଉନାହିଁ। ଏବଂ ବିଶେଷ ଭାବରେ କେବଳ ଏ ଭାରତବର୍ଷରେ, ଏ ବିଶ୍ୱରେ କେବଳ ଗରମ ହିଁ ଗରମ, ଗ୍ରୀଷ୍ମ ଋତୁର ପ୍ରଭାବ ବଢ଼ି ବଢ଼ି ଚାଲିଛି। ଏବଂ କେଉଁଥିପାଇଁ ବଢ଼ି ବଢ଼ି ଚାଲିଛି ଆପଣମାନେ ଜାଣିଛନ୍ତି, ଏ ସାଧାରଣ କଥା, ଗଛ କଟାଯାଉଛି, ପରିବେଶ ନଷ୍ଟ କରାଯାଉଛି, ବୈଜ୍ଞାନିକ ପଦ୍ଧତିରେ ଇ ଯାହା ସୁରକ୍ଷା କରିବା ବଦଳରେ ଧୀରେ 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 ଆମର ସମସ୍ତ ପ୍ରାକୃତିକ ସମ୍ପଦ ଜଙ୍ଗଲ କାଟିବା ଠାରୁ ଆରମ୍ଭ କରି ଧ୍ୱଂସାଭିମୁଖୀ ହେଉଛି। ଗ୍ରୀଷ୍ମ ହିଁ ଗ୍ରୀଷ୍ମ, ଗ୍ରୀଷ୍ମ ହିଁ ଗ୍ରୀଷ୍ମ। ଦିନେ ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ, ସାରି ସୁଖ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ଆନନ୍ଦ ଭାବରେ ରାବ କରୁଛନ୍ତି କାକଳିମାନେ, ରାବ କରୁଛନ୍ତି ପକ୍ଷୀମାନେ, ରାବ କରୁଛନ୍ତି ସୁନ୍ଦର ଭାବରେ, ସୁନ୍ଦର ପରିବେଶ, ଏ ଝରଣା ଝରି ଝରି ଯାଉଛି, ନଦୀ କୁଳୁକୁଳୁ ହୋଇ ବହିଯାଉଛି, ପକ୍ଷୀମାନେ କଳରବ ଦେଉଛନ୍ତି, ଦୁର୍ଲଭ ପୁଷ୍କରିଣୀ ତଟେ, ଅପୂର୍ବ ଶୋଭା ବୃକ୍ଷ ତଟେ ଭଗବାନ କୃଷ୍ଣ ଏବଂ ସତ୍ୟଭାମା ସେଠି ବସିଛନ୍ତି। ଅକୃତକର୍ତ୍ତା ଅମୃତମନ୍ତା ସର୍ବକାରଣ କାରଣ ପଟିଏସି ପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ପ୍ରଣାମ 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 ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏ ହେଉଛି କ'ଣ ନା, ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ, ଯେଉଁ ମାସରେ କାୟ ମନ ବାକ୍ୟରେ ପ୍ରଭୁ ଜଗନ୍ନାଥ, ପ୍ରଭୁ କୃଷ୍ଣ, ପ୍ରଭୁ ବିଷ୍ଣୁଙ୍କୁ ପ୍ରାର୍ଥନା କରାଯାଏ। କାୟ ମନ ବାକ୍ୟରେ ଧରାଠାରୁ ଧମନୀ ପର୍ଯ୍ୟନ୍ତ ଯେଉଁ ମାସରେ ପବିତ୍ରତା ଭରିଯାଏ, ତା ହେଉଛି କାର୍ତ୍ତିକ ମାସ। ଆଉ ଏ କାର୍ତ୍ତିକ ମାସରେ ମାସଟି ଯାକ, ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ଦିନଗୁଡ଼ିକ ନାନାଦି ପର୍ବପର୍ବାଣୀରେ ପ୍ରଭୁଙ୍କର ହରିକୀର୍ତ୍ତନରେ ଆହ୍ଲାଦିତ ହୁଅନ୍ତି, ତଦ୍ଗତ ହୁଅନ୍ତି, ତଲ୍ଲୀନ ହୁଅନ୍ତି ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ଧର୍ମର ବ୍ୟକ୍ତିମାନେ। ଏବଂ ବିଶେଷ ଭାବରେ ଓଡ଼ିଶା ପ୍ରଦେଶରେ ସମସ୍ତେ ତୋଟା ଠାରୁ
ଚଉରା ମୂଳ ପର୍ଯ୍ୟନ୍ତ ଏବଂ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପର୍ଯ୍ୟନ୍ତ ସବୁଆଡ଼େ ହରିକୀର୍ତ୍ତନ ହରିକର୍ଥା ମୁଖରିତ ହୁଏ। ଆଉ ଏଇ ମୁଖରିତ ଦେହରେ ଅଗ୍ନି ଢାଳିଲା ଭଳି ଟିକେ ଘୃତ ଢାଳି ଦିଅନ୍ତି କିଏ ନା ଆମର ପଦ୍ମ ପୁରାଣରୁ ଆନିତ ଏଇ କାର୍ତ୍ତିକ ମହାତ୍ମା। ଏହା ହେଉଛି ଏକ ସ୍ୱତନ୍ତ୍ର ପର୍ବ ଏବଂ ଏହା ହେଉଛି ଏକ ସ୍ୱତନ୍ତ୍ର କଥା ଯାହାକି ସମସ୍ତଙ୍କ ମନରେ ଆହୁରି ଦ୍ୱିଗୁଣିତ କରେ ପବିତ୍ରତା। ଆପଣମାନଙ୍କୁ ସେଇ ପଦ୍ମ ପୁରାଣର ଅଷ୍ଟାଦଶ ପୁରାଣ ମଧ୍ୟରୁ ସେଇ ପଦ୍ମ ପୁରାଣରୁ ଆନିତ ହେଉଛି କିଏ ନା କାର୍ତ୍ତିକ ମହାତ୍ମା। ଆପଣଙ୍କୁ ସେଇ ଅଷ୍ଟାଦଶ ପୁରାଣ ଉପରେ କହିବାକୁ ଯାଉଛି। 18 ଗୋଟି ପୁରାଣ ବ୍ୟାସଦେବ ରଚନା କରିଥିଲେ, ମତ୍ସ୍ୟ ପୁରାଣ, ମାର୍କଣ୍ଡେ ପୁରାଣ, ଶ୍ରୀ ଭାଗବତ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବରାହ ପୁରାଣ, ବାମନ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ ଏବଂ ସର୍ବୋପରି ପଦ୍ମ ପୁରାଣ। ଯେଉଁ ପଦ୍ମ ପୁରାଣରୁ ଆନିତ ହୋଇଛି କିଏ ନା ଏ କାର୍ତ୍ତିକ ମହାତ୍ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେହି କାର୍ତ୍ତିକ ପୁରାଣକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ନମ କମଳାକାନ୍ତାୟ ନମସ୍ତେ ଜଳ ସାଇନେ, ନମସ୍ତେ ସୁହୃଷିକେଶ ଗୃହାଣାର୍ଘ୍ୟଂ ନମସ୍ତୁତେ, ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ, ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ, କମଳା ଆଶ୍ରା ରହିନି ଦେ ବ୍ରହ୍ମାଦି ସୁର ମୁନି ଯେତେ, ପୂଜନ୍ତି ଯେଉଁ ପାଦ ପଦ୍ମେ କାଳ ବଞ୍ଚନ୍ତି ଅପ୍ରମାଦେ। ଅଶେଷ ପରମ କାରଣ ଜାନାମ ସଙ୍କଟ ତାରଣ, ବିପଦେ ମୋଚନ ଯେ ପାଦ ଆଶ୍ରୟ ନ ଲାଗେ ପ୍ରବାଦ, କୃଷ୍ଣର ମହିମା ଅପାର ଦେବ ନାରଦେ ଅଗଜର, ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ବଣେ। ବ୍ରହ୍ମା ଯେତେବେଳେ ଚତୁର୍ବେଦ ଚାରୋଟି ବେଦକୁ ରଚନା କରିବାକୁ ଚିନ୍ତା କଲେ, ବ୍ରହ୍ମା ଚିନ୍ତା କଲେ ସ୍ମରଣ କଲେ, ପ୍ରଭୁ ବିଷ୍ଣୁ ନାରାୟଣକୁ ଚିନ୍ତା କଲେ, ଅନନ୍ତ ଶୟନରେ ବିଷ୍ଣୁ ରହିଛନ୍ତି, ବ୍ରହ୍ମା ଚିନ୍ତା କଲେ କହିଲେ ମୁଁ ବେଦ ରଚନା କରିବି, ବେଦ ରଚନା କରିବି। ସେତେବେଳେ ଅନନ୍ତ ଜଳରେ ଶୟନ କରିଛନ୍ତି କି ନା ଭଗବାନ ବିଷ୍ଣୁ ନାରାୟଣ ଲକ୍ଷ୍ମୀ ପଦମଞ୍ଚାଳନ କରୁଛନ୍ତି। ବ୍ରହ୍ମା ସ୍ମରଣ କଲେ, ବ୍ରହ୍ମାଙ୍କୁ କହିଲେ ତୁମେ ବେଦ ରଚନା କରିବାକୁ ଚାହୁଁଛ ନା? ହଁ ପ୍ରଭୁ, ଆପଣଙ୍କ ଆଜ୍ଞା ହେଲେ ମୁଁ ବେଦ ରଚନା କରିବି। ବ୍ରହ୍ମା ତାଙ୍କରି ବଳରେ ପରିଆନ ହେଇ ବେଦ ରଚନା କରିଥିଲେ। ପୂର୍ବେ ଯେ ନୈମିଷ୍ଠାରଣ୍ୟେ ସୁତ ସନ୍ନିଧେ ମୁନିଜନେ, ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ, ପୁଛନ୍ତି କୋମଳ ବଚନେ ହେ ସୁତ ଶୁଣ ସାବଧାନ। ବ୍ୟାସଦେବଙ୍କର ପୁତ୍ର ସୁତଙ୍କୁ ନୈମିଷାରଣ୍ୟରେ ସମସ୍ତ ଜ୍ଞାନୀମାନେ, ବିବୁଦ୍ଧଜନମାନେ ପଚାରୁଛନ୍ତି, ପଣ୍ଡିତମାନେ, ଋଷିମାନେ କହୁଛନ୍ତି ଏଇ ଆମକୁ ଟିକେ କୁହ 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 ନା କ'ଣ କହିବା, ନା ଧର୍ମ କଥା କୁହ, ହରିଚରିତ କଥା କୁହ। ଯେତେ କହିଲ ଧର୍ମ କଥା ହରିଚରିତ ଗୁଣ ବ୍ୟଥା, ଶୁଣିଲୁ ତୁମ୍ଭ ପରସନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ, ଏବେ ପଚାରୁ ଜନହିତେ ସଂସାର ଧର୍ମ ଭାବ ଯେତେ, ଯଜ୍ଞାଦି ବ୍ରତ ତପଦାନ ତୀର୍ଥ ସେବନେ ଯେତେ ପୁଣ୍ୟ। ଆରେ ଯେତେ ଯଜ୍ଞ କଲେ କ'ଣ ହେବ, ଯେତେ ବ୍ରତ କଲେ କ'ଣ ହେବ, ଯେତେ ତପ କଲେ କ'ଣ ହେବ, ଯେତେ ତୀର୍ଥ କଲେ କ'ଣ ହେବ, ତାହା ଯଦି ଜନମାନସରେ ନ ଲାଗିଲା, ଜନତା ଜନର୍ଦ୍ଦନଙ୍କର ଉପକାରରେ ନ ଲାଗିଲା, ତାହେଲେ କିଛି ନାହିଁ। ଏଇ କଥା ସମସ୍ତ ମୁନିମାନେ ନୈମିଷାରଣ୍ୟରେ ପଚାରୁଛନ୍ତି, କାହାକୁ ନା ସୁତଙ୍କୁ ପଚାରୁଛନ୍ତି। ଯୋଗ ସମାଧି କ୍ରିୟାକୀର୍ତ୍ତି ଚତୁର ଆଶ୍ରମ ଜୟନୀତି, ଏ ସର୍ବଧର୍ମ ପରାଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଯୋଗ କରନ୍ତୁ, ସାଧନା କରନ୍ତୁ, କ୍ରିୟା କରନ୍ତୁ, ଆଶ୍ରମ କରନ୍ତୁ, ମାନପ୍ରସ୍ଥ ଯାଆନ୍ତୁ, ସନ୍ନ୍ୟାସ ଯାଆନ୍ତୁ, ଯେଉଁ ଚତୁରାଶ୍ରମ କରନ୍ତୁ, କିନ୍ତୁ ଯଦି ଆପଣ କୁହନ୍ତୁ ଆମକୁ ଯେ କେଉଁଥିରେ ବିଷ୍ଣୁ ତୋଷ ହେବେ, କେଉଁଥିରେ ବିଷ୍ଣୁ ତୋଷ ହୋଇପାରିବେ, ସନ୍ତୋଷ ହୋଇପାରିବେ, ଏଇ କଥା ଆମକୁ ଟିକେ କୁହନ୍ତୁ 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 ସୁତକୁ ପଚାରୁଛନ୍ତି। ଅଶେଷ ଜନ୍ମବନ୍ଧନ ଆସି ଅନ୍ତେ ବୈକୁଣ୍ଠ ପରେ ବସି, ବିଷ୍ଣୁ କୈବଲ୍ୟ ତୋର କରେ କି ଧର୍ମ ସଂସାରେ ପଚରେ, ଏମନ୍ତ ଧର୍ମ ଅଛି ଜହିଁ ଭୂମୁନି କହ ଦୟା ବହି, ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ସମସ୍ତ ମୁନିମାନେ ସୁତଙ୍କୁ କହୁଛନ୍ତି ଆମକୁ କୁହ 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 କୁହ, ବିଷ୍ଣୁ କେଉଁ କଥାରେ ସନ୍ତୋଷ ହେବେ, କ'ଣ କଲେ ବିଷ୍ଣୁ ଆମକୁ ସନ୍ତୋଷ ଫଳ ପ୍ରଦାନ କରିବେ, ଏଇ କଥା ବାରମ୍ବାର ପଚାରୁଛନ୍ତି। ଯେତେବେଳେ ବାରମ୍ବାର ପଚାରୁଛନ୍ତି, ସୁତମୁନି ଟିକେ ହସିଦେଲେ, ସ୍ମିତ ହାସ୍ୟ ଟିକେ ହସିଦେଇ କହୁଛନ୍ତି ଠିକ୍ ଅଛି, ଯଦି ହେ ବିବୁଦ୍ଧଗଣ, ହେ ଋଷିଗଣ, ତୁମେ ଯଦି ଶୁଣିବାକୁ ଚାହୁଁଛ, ମୁଁ ତାହେଲେ ତୁମ୍ଭକୁ ଏଇ ବିଷୟରେ ସମ୍ୟକ ସୂଚନା ଦେଉଛି, ଏବଂ ଯେଉଁ ସୂଚନା ଦେବି ତାହା କେଉଁଠୁ ଆସିଛି ନା ପଦ୍ମ ପୁରାଣରୁ ଆନିତ ହେଇଛି। ମୋର ପିତା ବ୍ୟାସଦେବଙ୍କର ସହସ୍ତ ଲିଖିତ ଏ ପଦ୍ମ ପୁରାଣ
ଏବଂ କାର୍ତ୍ତିକ ମହାତ୍ମା ସମ୍ବନ୍ଧରେ ଆପଣମାନଙ୍କୁ ସମକ୍ଷ ଜ୍ଞାନ ଦେଉଛି ବୋଲି ସୁତ ଏଇ କଥା କହୁଛନ୍ତି ଏବଂ ମୁନିମାନେ ଏଇ କଥାକୁ ଶ୍ରବଣ କରୁଛନ୍ତି। ସୁତ ଉବାଚ ବୋଲନ୍ତି ଶୁଣ ବୁଦ୍ଧ ଗଣେ ଯେ ଧର୍ମ ପଙ୍କଜ ପୁରାଣେ, ପଙ୍କଜ ପୁରାଣ, ପଙ୍କଜ ଅର୍ଥ ପଦ୍ମ, ପଦ୍ମ ପୁରାଣେ ଉତ୍ତରାଖଣ୍ଡ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି, ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ ମହାକୃତ ସକଳ ଧର୍ମେ ସାର ସେହି ତହିଁରେ ତୋଷ ଭାବଗ୍ରାହୀ ବିଷ୍ଣୁର ଅତ୍ୟନ୍ତ ପ୍ରୀତି ଜହିଁ ପ୍ରସନ୍ନ ବେଦପତି। ବିଷ୍ଣୁ ସେ କାର୍ତ୍ତିକ ମହାତ୍ମାରେ ଅତ୍ୟନ୍ତ ଭାବରେ ପ୍ରୀତ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ଶିବ ସହିତ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ପଳେ, କେବଳ ବିଷ୍ଣୁ ହୁଅନ୍ତି ସନ୍ତୁଷ୍ଟ ତା ନୁହଁ, ଶିବ ମଧ୍ୟ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ସକଳ ପାପ ଜହିଁ ହରି ମୁକ୍ତି ଲଭନ୍ତି ନର ନାରୀ, ଯେ ବ୍ରତେ ହୁଏ ରୋଗ ନାଶ ସକଳ ପାପ ଯାଏ ଧ୍ୱଂସ। ସକଳ ନର ନାରୀମାନେ ମୁକ୍ତି ପାଇଯାଆନ୍ତି ଏଇ କାର୍ତ୍ତିକ ବ୍ରତରେ। ଆଉ କ'ଣ ହୁଏ ନା, ଯେତେ ପ୍ରକାର ରୋଗ ଅଛି ରୋଗର ବିନାଶ ହେଇଯାଏ ଏ କାର୍ତ୍ତିକ ମାସରେ। ଏଇ କାର୍ତ୍ତିକ ମହାତ୍ମା ଶ୍ରବଣ କଲେ, ହରିଙ୍କି ଚିନ୍ତନ କଲେ, ବିଷ୍ଣୁଙ୍କୁ ଚିନ୍ତନ କଲେ, ଶିବଙ୍କୁ ଚିନ୍ତନ କଲେ, ସମସ୍ତ ଦଶ ଦିଗପାଳ ମଧ୍ୟ ସନ୍ତୁଷ୍ଟ ହେଇଯାଆନ୍ତି, ସମସ୍ତ ରୋଗ ମଧ୍ୟ ନାଶ ହେଇଯାଏ। ମିଳେ ଉତ୍ତମ ପୁତ୍ର ନାତି ବଢ଼ଇ ଆବର ସମ୍ପତ୍ତି, ସକଳ ତୀର୍ଥ ଫଳ ପାଏ ଅନ୍ତେ ବୈକୁଣ୍ଠପୁର ଯାଏ। ପୁତ୍ର ନାତି ପ୍ରାପ୍ତି ହୁଅନ୍ତି, ସମ୍ପତ୍ତି ପ୍ରାପ୍ତି ହୁଏ, ବୈକୁଣ୍ଠ ମଧ୍ୟ ପ୍ରାପ୍ତି ହୁଏ। ଯେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ, ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ପୂର୍ବରେ ଶ୍ରୀକୃଷ୍ଣଙ୍କର ପତ୍ନୀ ସତ୍ୟଭାମା, ଶ୍ରୀକୃଷ୍ଣଙ୍କର ପତ୍ନୀ ହେଉଛନ୍ତି କିଏ ନା ସତ୍ୟଭାମା, ଏବଂ ଏଇ ସତ୍ୟଭାମା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀମାନଙ୍କ ମଧ୍ୟରୁ ଜଣେ ରାଣୀ। ସେଦିନେ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଅଷ୍ଟପାଟବଂଶୀଙ୍କ ମଧ୍ୟରେ ଆପଣମାନେ ସେ ଅଷ୍ଟପାଟବଂଶୀଙ୍କର ନାଁ ଗୁଡ଼ିକ ମଧ୍ୟ ଜାଣିବା ଦରକାର, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ସତ୍ୟା, କାଳନ୍ଦୀ, ଲକ୍ଷ୍ମଣା, ମିତ୍ରବିନ୍ଦା, ଭଦ୍ରା, ଇଏ ହେଉଛନ୍ତି ଅଷ୍ଟପାଟବଂଶୀ ଭଗବାନ କୃଷ୍ଣଙ୍କର। ପଚାରୁଛନ୍ତି ସତ୍ୟା ପଚାରୁଛନ୍ତି, ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ, ଆରୋହୀ ବିନ ତାର ଅବସ୍ଥା ଦିଗ ଭ୍ରମଣେ କଲେ ଇଚ୍ଛା। ଦିନେ ସତ୍ୟାଙ୍କ ସହିତ ଭଗବାନ କୃଷ୍ଣ ଗରୁଡ଼ ବାହନରେ ବସି ଚିନ୍ତା କଲେ, କହିଲେ ଆମେ ଯିବା ଟିକେ ପରିଭ୍ରମଣ କରିବା। ସତ୍ୟଭାମାଙ୍କ ଇଚ୍ଛା ଜହିଁ ସୁପର୍ଣ୍ଣ ବେଗେ ମିଳେ ଯାଇଁ, ସୁପର୍ଣ୍ଣ ଅର୍ଥ ଗରୁଡ଼। ସତ୍ୟଭାମା ଇଚ୍ଛା ପ୍ରକାଶ କଲା ମାତ୍ରେ ଗରୁଡ଼ ଆସି ପହଞ୍ଚିଗଲେ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି, ଅନ୍ୟାନ୍ୟ ସୁନ୍ଦର ସୁନ୍ଦର କଥା ଗୁଡ଼ିକ କହି, ଯେମିତି ପୁରୁଷମାନେ ନାରୀର ମନ ମୋହିବା ପାଇଁ ସୁନ୍ଦର କଥା କହନ୍ତି, ଭଗବାନ କୃଷ୍ଣ ଠିକ୍ ସେହି ପ୍ରକାର ଭାବରେ ସତ୍ୟଙ୍କର କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରିବା ପାଇଁ, ତାଙ୍କର ମନକୁ କିଣି ନେବା ପାଇଁ, ତାଙ୍କର ମନକୁ ମୋହିତ କରିବା ପାଇଁ ସେ ତାଙ୍କୁ ଭଲ ପାଆନ୍ତି ସତ୍ୟାଙ୍କୁ। ସେଇଥିପାଇଁ ସୁନ୍ଦର ସୁନ୍ଦର କଥାଗୁଡ଼ିକ କହିବା ପାଇଁ ଚାଲିଲେ ଗରୁଡ଼ ବାହନରେ। ଏବଂ ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେ ଠାରେ, ଚତୁର୍ଦ୍ଦଶ ପୁର ଭ୍ରମଣ କରିବାକୁ ଲାଗିଲେ କିଏ ନା ନେଇକିରି ଚିତ୍ରଭାନୁପୁର, ମିତ୍ରଭାନୁପୁର, ଇ ଅନେକ ଅନେକ ପୁର ଅଛି ଚତୁର୍ଦ୍ଦଶ ପୁର। ଭଗବାନ କ'ଣ କଲେ, ନେଇକିରି ସତ୍ୟାକୁ ନେଇ ବୁଲୁଛନ୍ତି। ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକି ନାଗର, ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ଅନୁଦୟା, ଶପଥ ଦୀପ ବସୁମତୀ ଭ୍ରମି ଆସନ୍ତି ଦ୍ୱାରାବତୀ, ଭୁଜଙ୍ଗାସନ ପୁଷ୍ଟେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି, ଆନନ୍ଦ ସତ୍ରାଜିତ ଜିମା ନାମ ଯାହାର ସତ୍ୟଭାମା। ସତ୍ୟଭାମାଙ୍କର ପିତାଙ୍କ ନାଁ ହେଉଛି ସତ୍ରାଜିତ। ଆଜି ବହୁତ ଆନନ୍ଦିତ ହେଇଛନ୍ତି, ଆଜି ସପ୍ତଦୀପ ବୁଲେଇଦେଲେ କିଏ, ଭଗବାନ କୃଷ୍ଣ ବୁଲେଇଦେଲେ। ସପ୍ତଦୀପ କିଏ, ସପ୍ତଦୀପ ହେଉଛି ଜମ୍ବୁଦୀପ, କୁଶଦୀପ, ମହିଦୀପ, କନ୍ଦରଦୀପ, ମନ୍ଦରଦୀପ, ଶାଳମଳୀ ଦୀପ ଆଉ ସିଂହଦୀପ, ଇଏ ହେଉଛି ସାତ ଦୀପ। ଚତୁର୍ଦ୍ଦଶ ପୁର ସପ୍ତଦୀପ ସବୁ ଆଜି କ'ଣ କଲେ ନା, ଭଗବାନ କୃଷ୍ଣ କ'ଣ କଲେ ନା, ସତ୍ୟାଙ୍କୁ ବୁଲେଇକିରି ନେଇ ଆସିଲେ, ନେଇ ଆସିଲେ, ନେଇ ଆସିଲେ।
ନେଇ ଆସିଲା ପରେ ମନେ ମନେ ଆଜି ଭାବୁଛନ୍ତି ଗୋଟିଏ ମଉକା ପଡ଼ିଛି, ଇଏ ହେଉଛନ୍ତି ଅନ୍ତର୍ଯ୍ୟାମୀ, ଇଏ ଅନ୍ତର କଥା ଜାଣିପାରନ୍ତି, ଭଗବାନ କୃଷ୍ଣ ନାରାୟଣ ମୋ ଅନ୍ତର ଭିତର କଥା ଜାଣିପାରିଥିବେ, ମୁଁ ଆଜି ତାଙ୍କୁ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ମୋ ବିଷୟରେ କିଛି କୁହନ୍ତୁ, ଆଜି କ'ଣ କଲେ ସୁଯୋଗ ପାଇଛନ୍ତି, ଆଜି ପତିଙ୍କର ଚରଣ ଧରି ପକାଇଲେ, କହିଲେ ପତି ଚରଣ ଧରି କରେ ଭକ୍ତି ଭାବେ ଦେଇ ଶିରେ ମଥାନତ କରି ପ୍ରଣାମ କଲେ। ଆଜିକାଲି ପ୍ରଣାମ ହେଉନାହିଁ, ଆଗେ ଥିଲା ଦଣ୍ଡ ପ୍ରଣାମ, ତାପରେ ହେଲା ମଥାନତ ପ୍ରଣାମ, ତାପରେ ହେଲା ଆପଣଙ୍କର ଅର୍ଦ୍ଧନିମିତ କରି ପ୍ରଣାମ, ଏବେ କେବଳ ହାତ ହଲାଇ ଦେଲେ ପ୍ରଣାମ କରୁଛନ୍ତି, ଏହା ପ୍ରଣାମର ଯୋଗ୍ୟ ନୁହଁ। ଯାହାକୁ ପ୍ରଣାମ କରିବ ଗୁରୁଜନମାନଙ୍କୁ, ତାଙ୍କର ପାଦକୁ ସ୍ପର୍ଶ କରିବ, ଦୁଇ ହାତକୁ ଯୋଡ଼ିବ, ଆଣ୍ଠୁକୁ ମାଡ଼ିକି ତଳେ ବସିବ, ଆଣ୍ଠେଇ ପଡ଼ିବ, ତାପରେ ଦୁଇ ପାଦକୁ ଧରିକି ପ୍ରଣାମ କରିବ, ସ୍ତ୍ରୀମାନେ ସ୍ୱାମୀଙ୍କର ଏହି ପ୍ରକାର ପ୍ରଣାମ କରିବା ଦରକାର। ଆଜି ଯେଉଁ ପ୍ରକାର ଭାବରେ ସତ୍ୟା ପ୍ରଣାମ କରୁଛନ୍ତି, କାହାର ନା ଭଗବାନ କୃଷ୍ଣଙ୍କର ପାଦ ଦୁଇଟିକି ଧରି ଆଜି ପ୍ରଣାମ କରୁଛନ୍ତି। କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ, ମଧୁର ବଚନ କହୁଛନ୍ତି ଭାଗବତ, ସୁନ୍ଦର କଥା କହିଲା, କହିଣ ମଧୁର ବଚନ କହି ତୋଷିବ ପ୍ରାଣୀ ମନ, ମଧୁର ବଚନ କହିକିରି ମନକୁ ତୋଷିବା ପାଇଁ ଭାଗବତ ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି। ଦେବଙ୍କ ଦେବ ଦୀନ ବନ୍ଧୁ ସୁକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି କେପାରେ ତୋର ଗୁଣ କହି। ଆରେ କୃଷ୍ଣଙ୍କର ଗୁଣ କିଏ ବର୍ଣ୍ଣନା କରିପାରିବ, କେହି ବର୍ଣ୍ଣନା କରିପାରିବ ନାହିଁ। ଯିଏ ହେଉଛନ୍ତି ଜୀବ ଆଉ ପରମଙ୍କର, ଯିଏ ହେଉଛନ୍ତି ଆତ୍ମା, ଯିଏ ହେଉଛନ୍ତି ଜୀବର ଆତ୍ମା, ଯିଏ ହେଉଛନ୍ତି ପରମାତ୍ମାଙ୍କର ଆତ୍ମା, ଯିଏ ସମସ୍ତଙ୍କୁ ଆକର୍ଷିତ କରନ୍ତି, ସେ ହେଉଛନ୍ତି କୃଷ୍ଣ, ତାଙ୍କର ମହିମା କହିବା କଷ୍ଟକର। ସେଥିପାଇଁ ଆଜି ସତ୍ୟଭାମା ସେଇ କଥା କହୁଛନ୍ତି, ତୁମର ଗୁଣ କେହି ବର୍ଣ୍ଣନା କରିପାରିବେ ନାହିଁ। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ, ସଂସାର ଭ୍ରମ ଯେତେ ହୋଇ ତପନ ରଥ ପ୍ରାୟ ମହି, ଏ ତୋର କୌତୁ କରିତି ବିଶ୍ୱ ସମ୍ପଦ ବିଶ୍ୱପତି। କହିଲେ ପ୍ରଭୁ ମୋତେ ଆଜି ଆପଣ ଚତୁର୍ଦ୍ଦଶ ପୁର ଦେଖାଇଲେ ଆଉ ସପ୍ତଦ୍ୱୀପ ଦେଖାଇଲେ, ଏହା କେବଳ ତୁମର ମାୟାର କାରଣ, କାରଣ ଇଏ ଚତୁର୍ଦ୍ଦଶ ଦ୍ୱୀପ, ଇଏ ସପ୍ତପୁର, ଇଏ ସବୁଯାକ ଆପଣଙ୍କ ଠାରେ ଏକୀଭୂତ ହୋଇ ରହିଛି। ମୁଁ ଜଣେ ସାଧାରଣ ଅବଳା ଦୁର୍ବଳା, ମୋର ମନକୁ ଭୁଲେଇବା ପାଇଁ ଆପଣ କ'ଣ କଲେ, ଆଜି ମୋତେ ଚାରିଆଡ଼େ ବୁଲେଇକି ଦେଖାଇଲେ। ମୁଁ କିନ୍ତୁ ଜାଣିପାରୁଛି ପ୍ରଭୁ, ଇଏ ସବୁର ମୂଳ ହେଉଛନ୍ତି ଆପଣ, ସର୍ବକାରଣର କାରଣ ଆପଣ ହେଉଛନ୍ତି ପଟିୟସୀ, ଆପଣ ହେଉଛନ୍ତି ଜନାର୍ଦ୍ଦନ, ଆପଣ ହେଉଛନ୍ତି ମନମୋହନ, ଆପଣ ମୋର ପ୍ରାଣନାଥ, ଆପଣ ମୋତେ କୁହନ୍ତୁ କୁହନ୍ତୁ, ଆଜି ମୋତେ ମନ ଖୁସି କରିବା ପାଇଁ ବୁଲେଇଦେଲେ, ମୋ ମନ ସେଥିରେ ଖୁସି ହେଲା ସତ। କିନ୍ତୁ ଗୋଟିଏ କଥା ଅଛି ମୁଁ ଆଜି ଆପଣଙ୍କୁ ଚାହୁଁଛି ପଚାରିବା ପାଇଁ, ଏ ତୋର କୌତୁ କରିତି ବିଶ୍ୱ ସମ୍ପଦ ବିଶ୍ୱପତି, ବିଶ୍ୱ ସଂସାରେ କରୁ ଲୀଳା ତୋର ମହିମା ଅସଂଖୋଳା। କହିଲେ ଯାହାର ଯିଏ ହେଉଛି ବିଶ୍ୱର ପତି, ଏ ବିଶ୍ୱକୁ ଯିଏ ନିଏ, ଇଏ ହେଉଛି ବିଶ୍ୱର ଖେଳା, ଇଏ ହେଉଛି ପ୍ରଭୁ ତୁମରି ଖେଳା, ହେ ଚକାଡଳା, ହେ କାଳିଆ କାହ୍ନୁ, ହେ ଭଗବାନ କୃଷ୍ଣ ତୁମରି ଇଏ ହେଉଛି ଲୀଳା। ଏବେ ସମୟ ହେଇଛି ନବା ଗୋଟିଏ ଛୋଟିଆ ବିରତି। ¶¶